ତୁ ଭାବିନେ ଯେତେ ଭାବିପାରୁଛୁ, ଯଦି ତୁ ଆକ୍ସନ୍ ନ ନେଇଛୁ, ତାହେଲେ ତୁ କିଛି ବି କରିନୁ। ଛୋଟ ଛୋଟ ସଫଳତା ଛୋଟ ଛୋଟ କାମକୁ ଆରମ୍ଭ କରିବା ଦ୍ୱାରା ହିଁ ମିଳିଥାଏ। ସବୁ ପରିସ୍ଥିତି କିଛି ନା କିଛି ଶିଖେଇବାକୁ ଚେଷ୍ଟା କରେ। ଯେଉଁଦିନ ତୁ ତାକୁ ଚିହ୍ନିବା ଶିଖିଗଲୁ, ସେଇ ଦିନଠାରୁ ତୁ ଜିତିବା ଶିଖିଗଲୁ। ଘର ବଦଳିଲୁ, ସମ୍ବନ୍ଧ ବଦଳିଲୁ, ବଦଳି ଗଲୁ ତୋ ସାଙ୍ଗ, ହେଲେ ଏବେ ବି ତୁ ଅଶାନ୍ତ ଅଛୁ। ବଦଳିକି ଦେଖ ନିଜକୁ। ଯେଉଁ ଭରସା ଅନ୍ୟ ଉପରେ କରୁଥିଲୁ, ଏବେ ନିଜ ଉପରେ କରିକି ଦେଖ। ଦୁନିଆରେ ସମ୍ମାନ ସହ ବଞ୍ଚିବାର ଗୋଟାଏ ମାତ୍ର ଉପାୟ, ଯେଉଁ ପ୍ରକାରର ମଣିଷ ଆମେ ହେବାକୁ ଚାହୁଁନା, ଯେଉଁ ପ୍ରକାରର ମଣିଷ ଆମେ ଦେଖି ହେଉ, ସେଇ ପ୍ରକାର ମଣିଷ ହେଇକି ଦେଖା। ଭୁଲ ନାହିଁ, ଯାହା ପାଖରେ ଏମ୍ବିସନ୍ସ ନଥାଏ ନା, ସେ ବେକାରିଆ କାମରେ ସବୁବେଳେ ଫସି ରହିଥାଏ। ଯଦି ଜୀବନକୁ ଭଲ କରିବାକୁ ଚାହଁ ନା, ମୋ ସାଥିରେ କ'ଣ ଘଟିଛି ଏକଥା ଭୁଲିକି ମୁଁ କ'ଣ କରିପାରିବି, ନୂଆ କ'ଣ କରିପାରିବି, ଏକଥା ଭାବିବା ଦରକାର। ହେଲେ ମିନିଟ୍ ମିନିଟ୍ ଧରି ତୁ କେତେ ସମୟ ବର୍ବାଦ କରୁଛୁ, ଏକଥା କେବଳ ତୁ ଜାଣୁ। ହେଲେ କୌଣସି ଗୋଟେ କୋଣରେ କିଛି କିଛି ଲୋକ ଗୋଟେ ଗୋଟେ ସେକେଣ୍ଡରେ କଷ୍ଟ କରି କିଛି ନା କିଛି ନୂଆ ପାଇଥାନ୍ତି। ଏକଥା ମୁଁ ତୋତେ କହିବାକୁ ଚାହେଁ। ତୋତେ ତୋର ବେଷ୍ଟ ହେବାକୁ ହେବ, ନହେଲେ ଦୁନିଆ ଆଗରେ ୱେଷ୍ଟ ହେବା ପାଇଁ ସମୟ ଲାଗେ ନାହିଁ। ତୁ ଯେଉଁ ପରିସ୍ଥିତିରେ ଅଛୁ ନା, ଏ ପରିସ୍ଥିତି ବି ଦିନେ ନା ଦିନେ ସୁଧୁରିଯିବ। ଆଉ ଦେଖିବୁ, କେତେ ଲୋକ ତୋ ହୃଦୟରୁ ଓହ୍ଲେଇଯିବେ। ନା ମୁଁ ଭାଙ୍ଗିଲି, ନା ମୋ ଆଶାର ମନ୍ଦିର ଭାଙ୍ଗିଲା, ହେଲେ କେତେ ଲୋକ ଏହାକୁ ଭାଙ୍ଗିବା ଉଦ୍ଦେଶ୍ୟରେ ନିଜେ ହିଁ ଭାଙ୍ଗିଗଲେ। ନିଜ ଉପରେ ଭରସା କରିବାର କୌଶଳ ଶିଖ। ସାରା କେତେ ଭଲ ହେଉନା କାହିଁ, ଦିନେ ନା ଦିନେ ସେ ସାଥୀ ଛାଡ଼ି ଦେଇଥାଏ। ଜୀବନ ଏତେ ସହଜ ନୁହେଁ, ତୋତେ ମଜବୁତ ହେବାକୁ ପଡ଼ିବ। ଯେଉଁ ଲୋକକୁ ନିଜର ଭ୍ୟାଲ୍ୟୁ ଜଣାପଡ଼େ ନା, ସେ ସବୁବେଳେ ପାଇଁ ଏକାଠିଆ ହିଁ ଚାଲିଥାଏ। କାହିଁକି ନା ଯୋଗ୍ୟ ଲୋକ କେବେ ପଡ଼ିନଥାଏ, ନା କାହାକୁ ପକାଇବା ପାଇଁ ବି ଚାହିଁନଥାଏ। ଯିଏ ଯେତେ ନିନ୍ଦା କଲେ ବି ତାଙ୍କୁ କିଛି ଫରକ ପଡ଼େ ନାହିଁ। କାହିଁକି ନା କାଦୁଅକୁ ଟେକା ମାରିଲେ କେବଳ ନିଜ ଦେହ ହିଁ କାଦୁଅ ହୋଇଥାଏ, ଏକଥା ଭାବିକି ସେ ଶାନ୍ତି ରହିଥାନ୍ତି। ମାନୁଛି କି ତୁ ଭାଙ୍ଗି ପଡ଼ୁଛୁ, ତୋ ଆଗରେ ବିରାଟ ବଡ଼ ନିରାଶାର ସମୁଦ୍ର। ତୁ ଯଦି କଷ୍ଟ ନ କରିବୁ, କେବେ ବି ତୁ ପାର ହେଇପାରିବୁନି। ସେମିତିରେ ବି ନିଜର ପରିଚୟ ବନେଇବାରେ ଯେଉଁ ମଜା, ଅନ୍ୟ କାହାର ଛାଇ ହେଇ ରହିବାରେ ସେ ମଜା ନଥାଏ। ବହୁତ କିଛି କରିପାରିବେ ଲୋକ, ହେଲେ ନିଜ ବିଶ୍ୱାସ ଉପରେ କେବେ ବି କେହି ଭରସା କରୁନାହାନ୍ତି। ମୋର ଏ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ।